ବାଲେଶ୍ୱରରେ ଏମ୍ସ ସୁପର ସ୍ପେଶିଆଲିଟି ସାଟେଲାଇଟ୍ ସେଣ୍ଟରର ଶିଳାନ୍ୟାସ ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ଏହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। 2013 ମସିହାରେ କେନ୍ଦ୍ରର ତତ୍କାଳୀନ ଉପା ସରକାର କରିଥିବା ଅନୁମୋଦନକୁ ଅସିଦ୍ଧ ସହିତ ବାଲେଶ୍ୱରରୁ ଏହାକୁ ସ୍ଥାନାନ୍ତର ପାଇଁ ଘୋଷଣା କରିଥିବା ବର୍ତ୍ତମାନର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପୁଣି ତରବରିଆ ଭାବେ ଏହାର ଶିଳାନ୍ୟାସ କରିବା ପୃଷ୍ଠଭୂମିକୁ ନେଇ ତୀବ୍ର ସମାଲୋଚନା କରିଛନ୍ତି ବରିଷ୍ଠ ରାଜନେତା ତଥା ପୂର୍ବତନ ବିଧାୟକ ଅରୁଣ ଦେ। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦେ ଯୋଗ ଦେଇ କେନ୍ଦ୍ରର ଏନ୍ଡିଏ ସରକାରଙ୍କ ଏହିଭଳି ଆଭିମୁଖ୍ୟ କେବଳମାତ୍ର ନିର୍ବାଚନୀ ଚାଲ ବୋଲି ଆକ୍ଷେପ କରିଛନ୍ତି। ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା ନେଇ ତତ୍କାଳୀନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦଙ୍କ ଘୋଷଣା ପରେ କେନ୍ଦ୍ର ସରକାର ପ୍ରଥମ ପର୍ଯ୍ୟାୟରେ 2 କୋଟି ଟଙ୍କାର ଅନୁଦାନ ମଞ୍ଜୁର କରିଥିଲେ। ଏନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ପ୍ରଶାସନ 25 ଏକର ଜମି ମଧ୍ୟ ଯୋଗାଇ ଦେଇଥିଲେ। ଏମିତିକି ସମ୍ପୃକ୍ତ ଏମ୍ସ ପଡ଼ିଆରେ ଆୟୋଜିତ ସଭାରେ ଉଦ୍ବୋଧନ ଦେବାକୁ ଆସିଥିବା ଏବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା ବାବଦରେ ପଦୁଟିଏ ନ କହିବା ଜିଲ୍ଲାବାସୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ବାଲେଶ୍ୱରକୁ ଆସିଥିବା ସତ୍ତ୍ୱେ ଏମ୍ସ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା ବାବଦରେ କେବେ ମୁହଁ ଖୋଲିନଥିଲେ। ତେବେ ଭୁବନେଶ୍ୱର ଗସ୍ତ ବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନଡ୍ଡାଙ୍କ ସାଟେଲାଇଟ୍ ସେଣ୍ଟର ସ୍ଥାନାନ୍ତର ଘୋଷଣାକୁ ସେତେବେଳେ ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା ତୀବ୍ର ବିରୋଧ କରିଥିଲେ। ଏହାକୁ ନେଇ ସାଂସଦ ଶ୍ରୀ ଜେନା ସଂସଦରେ ସ୍ୱର ଉତ୍ତୋଳନ ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଚିଠି ଲେଖିଥିଲେ ବୋଲି ଶ୍ରୀ ଦେବ ପ୍ରକାଶ କରିଛନ୍ତି। ତେବେ ଆସନ୍ତା ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ସରକାରୀ ମେଡିକାଲ କଲେଜ ଉଦ୍ଘାଟନ ଅବସରରେ ଏହି ଏମ୍ସ ସେଣ୍ଟରର ଶିଳାନ୍ୟାସ ପାଇଁ କାର୍ଯ୍ୟକ୍ରମ ଧାର୍ଯ୍ୟ ହୋଇଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ତରବରିଆ ଭିତ୍ତିପ୍ରସ୍ତର ସ୍ଥାପନ କରିବା ନିଷ୍ପତ୍ତି କେବଳ ନିର୍ବାଚନୀ ରାଜନୀତି ବ୍ୟତୀତ ଅନ୍ୟ କିଛି ନୁହେଁ ବୋଲି ଶ୍ରୀ ଦେ ଆରୋପ କରିଛନ୍ତି। ଦୀର୍ଘ 4 ବର୍ଷ ମଧ୍ୟରେ ବାଲେଶ୍ୱରର ବିକାଶରେ ଆଦୌ ପଦକ୍ଷେପ ନେଇନଥିବା କେନ୍ଦ୍ର ସରକାର ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଜିଲ୍ଲାବାସୀଙ୍କୁ ଭୂଆଁ ବୁଲାଇବା ପାଇଁ ଏହି ସେଣ୍ଟରର ଶିଳାନ୍ୟାସକୁ ଗୁରୁତ୍ୱ ଦେଉଥିବା ସେ କହିଛନ୍ତି। ଆଗାମୀ ଦିନରେ ଜିଲ୍ଲାବାସୀ ଏହାର ଉଚିତ ଜବାବ ଦେବେ ବୋଲି ଶ୍ରୀ ଦେ ଆଶା ପ୍ରକାଶ କରିଛନ୍ତି। ବର୍ତ୍ତମାନ ଆସନ୍ତାକାଲି ହଠାତ୍ ବାଲେଶ୍ୱରରେ ଏନ୍ଡିଏ ସରକାର ବାତିଲ କରିଥିବା ଏମ୍ସ ସାଟେଲାଇଟ୍ ସୁପର ସ୍ପେଶାଲିଟି ସେଣ୍ଟର ଯୋଉଟା ୟୁପିଏ ସରକାର ସମୟରେ 2013 ଅନୁମୋଦନ କରାଯାଇଥିଲା ଏବଂ ତାକୁ ହଠାତ୍ ଗଲା 4 ବର୍ଷ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ଏନ୍ଡିଏ ସରକାର ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଯିଏ ବାଲେଶ୍ୱର ଗୁରୁଦ୍ୱାର ଆଜିରେ ଆସିଛନ୍ତି ଇଏ ସମସ୍ତେ ନିରବ ଥିଲା ପରେ ଏବଂ ଯେତେବେଳେ ବାଲେଶ୍ୱର ମେଡିକାଲ କଲେଜ ଫଙ୍କସନାଲ ହୋଇଗଲାଣି ଏବଂ ହସ୍ପିଟାଲରେ ମେଡିକାଲ କଲେଜ ଫଙ୍କସନ ହୋଇଗଲାଣି ହଠାତ୍ ଆସନ୍ତାକାଲି 25 ତାରିଖ ଶୁଭ ଉଦ୍ଘାଟନ ଗୋଟା ଫାଉଣ୍ଡେସନ ଋଣ ଦିଆଯିବ ଏବଂ ସେଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସିବେ ଏ ସମ୍ପର୍କରେ ହୋର୍ଡିଂ ପତ୍ର ଜଣାଇବା ଫଳରେ ମୁଁ ମୋର ପ୍ରତିକ୍ରିୟା କହୁଛି ଯେ କୋଉଠି ଥିଲେ 4.5 ବର୍ଷ ହେଲା ଇଏ ତ ୟୁପିଏ ସରକାର ସମୟରେ ପ୍ରତିଷ୍ଠିତ ହୋଇଥିଲା ଚାହିଁଥିଲେ ବର୍ତ୍ତମାନ ସୁପର ସ୍ପେଶାଲିଟି ସେଣ୍ଟର ଆଜି ପର୍ଯ୍ୟନ୍ତ ହୋଇପଡ଼ିଥିଲା ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଆଉ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ 4.5 ବର୍ଷ କୋଉଠି ଶୋଇଥିଲେ ଇଏ ବର୍ତ୍ତମାନ ଯେହେତୁ ମେଡିକାଲ କଲେଜ ଫଙ୍କସନାଲ ହୋଇଗଲାଣି ହସ୍ପିଟାଲଟା ଏବଂ ମେଡିକାଲ କଲେଜଟା ସେପ୍ଟେମ୍ବର ଆର ମାସ ଆଉ 5-10 ଦିନ ଭିତରେ ଉଦ୍ଘାଟନ ହେବ ଏତେ କିଛି କରିନାହାନ୍ତି ସେ ଏମ୍ସ ପଡ଼ିଆରେ ଏ ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଆସି ଭାଷଣ ଦେଇଛନ୍ତି ସେ ପଡ଼ିଆରେ ସେଠି ମେଡିକାଲ କଲେଜ ସମ୍ପର୍କରେ ତାଙ୍କୁ ଅନୁରୋଧ ବିନୟ କରାହେଇଥିଲା ମେଡିକାଲ କଲେଜ କର୍ମକର୍ତ୍ତାମାନେ ସେଠି ନାଁ ଧନ୍ୟ ଦେଲେ ଏବଂ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ବାଲେଶ୍ୱରକୁ ଗଲା 4 ବର୍ଷ ଭିତରେ ଅନ୍ତତଃ 10 ଥର ଆସିଥିବେ ସେ ଦିନେ କହିନାହାନ୍ତି ଏଠି ସ୍ପେଶାଲିଟି ସେଣ୍ଟର କରିବେ ବୋଲି କେନ୍ଦ୍ର ମନ୍ତ୍ରୀମାନେ ଆସିଛନ୍ତି ଓଡ଼ିଶାକୁ କେହି କହିନାହାନ୍ତି କେବଳ ନିର୍ବାଚନ ଆଖିଆଗ ରଖିକି ଏଠି ଗୋଟେ ଶିଳାନ୍ୟାସ କରିବା ଆୟୋଜନ ଅଛନ୍ତି ଭାରତବର୍ଷର ଏନ୍ଡିଏ ସରକାରର ଏଟା ରାତ୍ରିର ଶେଷ ପର୍ବ ଡିସେମ୍ବର ମାସ ମଧ୍ୟରେ ନିର୍ବାଚନ ପାର୍ଲାମେଣ୍ଟରେ ହେବ ଏଟା ଗୋଟେ ଲୋକ ଦେଖାଣିଆ ଭାବରେ ଶିଳାନ୍ୟାସ କରିବା ପାଇଁ ଆସୁଛନ୍ତି ଆକୁ ମୁଁ ତୀବ୍ର ନିନ୍ଦା କରୁଛି ଏଟା ଆନ୍ତରିକତା ଶୂନ୍ୟ ଅନ୍ତଃସାର ଶୂନ୍ୟ ଏକ ଉତ୍ସବ ବୋଲି ମୋର କଥା ଏବଂ ଏଟା ଗୋଟେ ଲୋକଙ୍କୁ ଭୂଆଁ ବୁଲାଇବାର ଗୋଟେ ପ୍ରଚେଷ୍ଟା ମୁଁ ତାର ପ୍ରତିବାଦ କରୁଛି। ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ଶ୍ରମିକ ନେତା ଶାନ୍ତନୁ ଦାସ, ଅବସରପ୍ରାପ୍ତ ଶିକ୍ଷକ ହୃଷିକେଶ ରଥ, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ବିଷ୍ଣୁ ପ୍ରସାଦ ମହାନ୍ତି ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।